ମାଲକାନଗିରି ଚିତ୍ରକୁଣ୍ଡା ବ୍ଲକରେ ଟେଣ୍ଡର ଫିକ୍ସିଂ ଘୋଟାଲା। ଟେଣ୍ଡର ଖୋଲିବା ପୂର୍ବରୁ ଭାଇରାଲ ହେଲା ଠିକାଦାରଙ୍କ ନାଁ। ସାମ୍ନାକୁ ଆସିଲା ସରକାରୀ ଅର୍ଥ ହରିଲୁଟ ପାଇଁ କଣ୍ଟ୍ରାକ୍ଟରଙ୍କ ମିଳିତ ଚଞ୍ଚକତାର ପ୍ରମାଣ। ଖବର ପ୍ରସାରଣ ପରେ ଟେକ୍ନିକାଲ ଇସ୍ୟୁ ବାହାନାରେ ବାତିଲ କରାଗଲା ଟେଣ୍ଡର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ 8ଟି ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଗତ ଫେବୃଆରୀ 19 ତାରିଖରେ ମଗାଯାଇଥିଲା ଟେଣ୍ଡର। ମାର୍ଚ୍ଚ 6 ତାରିଖ ଥିଲା ଟେଣ୍ଡର ଆହ୍ୱାନର ଶେଷ ଦିନ, କିନ୍ତୁ ଶେଷ ଦିନରେ ସାମ୍ନାକୁ ଆସିଲା ଟେଣ୍ଡର ଫିକ୍ସିଂର ପ୍ରମାଣ। ସରକାରୀ ଅର୍ଥ ହରିଲୁଟ କରିବାକୁ ବଡ଼ ଚତୁରତାର ସହ କରାଯାଉଛି ଚଞ୍ଚକତା। ଏଥିରେ ସାମିଲ ଥିବା ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କର ଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଉଛି ମିଳିତ ହୋଇ କଣ୍ଟ୍ରାକ୍ଟରମାନେ କେମିତି ଟେଣ୍ଡର ଫିକ୍ସିଂ କରିବାକୁ ଚଳାଇଛନ୍ତି ଯୋଜନା। କେବଳ ଏ ଭିଡ଼ିଓ ନୁହେଁ, କେଉଁ ଠିକାଦାର କେତେ ନମ୍ବର କାମ ପାଇବ ଆଉ କେତେ ଟଙ୍କାରେ ଟେଣ୍ଡର ଫିକ୍ସିଂ ହୋଇଛି ତାର ଏକ ଚିଠା ମଧ୍ୟ ଲାଗିଛି ଅର୍ଗସ୍ ନ୍ୟୁଜ୍ ହାତରେ। ଗୁରୁବାର ପୂର୍ବାହ୍ନ 11ଟାରେ ବ୍ଲକ୍ ଟେଣ୍ଡର କମିଟି ଦ୍ୱାରା ଟେଣ୍ଡର ଓପନିଂ ପାଇଁ ସମୟ ସ୍ଥିର ହୋଇଥିବା ବେଳେ ତାର ଢେର ପୂର୍ବରୁ ଠିକାଦାରମାନଙ୍କର ନାଁ ଥିବା ଏ ଲିଷ୍ଟ ଭାଇରାଲ ହୋଇଛି। ଅର୍ଗସ୍ରେ ଏନେଇ ଖବର ପ୍ରସାରଣ ପରେ ଦୋଷ ଲୁଚାଇବାକୁ ଚେଷ୍ଟା କରିଛି ଚିତ୍ରକୋଣ୍ଡା ବ୍ଲକ୍ ପ୍ରଶାସନ। ସମସ୍ତ 8ଟି ଟେଣ୍ଡରକୁ ବାତିଲ କରିଦିଆଯାଇଛି। ତେଣୁ ଏଭଳିଆ ଯେଉଁମାନେ ଫିକ୍ସ କରନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଆଉ ଚିତ୍ରକୋଣ୍ଡା ଭଳିଆ ଅଞ୍ଚଳରେ, ସ୍ୱାଭିମାନ ଅଞ୍ଚଳର କାମରେ ଏଭଳି ଟେଣ୍ଡର ଫିକ୍ସିଂ ମାନେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଏଭଳି କାମ କରୁଛନ୍ତି ସମ୍ପୃକ୍ତ ଠିକାଦାର ଏବଂ ଅଫିସରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ରହିଛି। ଏଭଳି ଘଟଣାକୁ ସମସ୍ତେ ନିନ୍ଦା କରୁଛନ୍ତି, ଯେହେତୁ ଗୋଟେ ଟେଣ୍ଡର ଭଳିଆ ଜିନିଷ, ଏଟାକୁ ପବ୍ଲିକ୍ ଟେଣ୍ଡରଟା ସମସ୍ତେ ପକାଇବେ। ଏଥିରେ ଯିଏ ପ୍ରକୃତ ପାଇବା କଥା ସେ ପ୍ରତିଯୋଗିତା କରି ନେବା କଥା। ଏଥିରେ ଫିକ୍ସିଂ କରିକିରି ଯେଉଁ ସିଡ୍ୟୁଲ୍ ଡେଟ୍ରେ ଅନ୍ୟମାନେ ପ୍ରାୟ 17-18 ଜଣ ଏଭଳିଆ ଫିକ୍ସିଂ କରିକିରି ଟେଣ୍ଡରଟାକୁ ହାଇଜାକ୍ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏଇଟା ନିନ୍ଦନୀୟ ଘଟଣା, ଏହାକୁ ତୀବ୍ର ନିନ୍ଦା କରାଯାଉଛି। ସରକାରୀ କାମ ପାଇଁ ସବୁ କଣ୍ଟ୍ରାକ୍ଟରମାନେ ଟେଣ୍ଡର ପକାଇବା ବଦଳରେ ନିଜ ନିଜ ଭିତରେ ସଲାସୁତୁରା କରି ନେଉଛନ୍ତି। ଗୋଟିଏ କାମ ପାଇଁ ଜଣେ କଣ୍ଟ୍ରାକ୍ଟର ହିଁ ଟେଣ୍ଡର ପକାଉଛନ୍ତି, ସେ ହିଁ କାମ ପାଇବା ସୁନିଶ୍ଚିତ। ତେଣୁ ପ୍ରତି ବଦଳରେ ସଞ୍ଚକତାରେ ସାମିଲ ଥିବା ଅନ୍ୟ ଠିକାଦାରଙ୍କୁ ସେ ଦେଉଛନ୍ତି ଟଙ୍କା। ଏହିପରି 12ଟି କାମ ପାଇଁ ଲକ୍ଷାଧିକ ଟଙ୍କାର ଫିକ୍ସିଂ ହୋଇଥିବା ବେଳେ ସିରିଏଲ୍ ଅନୁସାରେ କାମ ପାଇଁ କଣ୍ଟ୍ରାକ୍ଟର ନିର୍ଦ୍ଧାରିତ ହୋଇସାରିଥିଲା। ଖବର ସାମ୍ନାକୁ ଆସିବା ପରେ ଟେଣ୍ଡର ସିନା ବାତିଲ ହେଲା, କିନ୍ତୁ କ୍ୟାମେରା ଆଗରେ କିଛି କହୁନାହାନ୍ତି ଚିତ୍ରକୋଣ୍ଡା ବିଡିଓ। ଏଠି କଥା ଉଠୁଛି ଯେ ଯେଉଁ ଭାଇରାଲ ହେଲା ତାହା କେତେ ଦୂର ସତ, କିନ୍ତୁ ଆଜି ଯାହା ତରବରିଆ ଭାବେ ଯେଉଁ ବ୍ଲକର ପଞ୍ଚାୟତ ସମିତି ଯେଉଁ ବିଡିଓ ତାକୁ କ୍ୟାନସଲ୍ ବି କରିଛନ୍ତି, ଯେଉଁ ଟେଣ୍ଡର ପ୍ରୋସେସ୍ଟାକୁ ଆଜି ଓପେନ୍ ହେବାର ଥିଲା, କିନ୍ତୁ ଜଣାପଡ଼ୁଛି ଯେଉଁ ଟେଣ୍ଡର କ୍ୟାନସଲେସନ୍ କାହିଁକି ହେଲା। ଯଦି ଭାଇରାଲ ମିଛ ତାହେଲେ କ୍ୟାନସଲ୍ କାହିଁକି ହେଲା, ଯଦି କ୍ୟାନସଲ୍ ହେଇଛି ତାର ରିଜନ୍ କ'ଣ। ତେଣୁକରି ଏଇଟା ଗୋଟେ ହାଇ ଲେଭେଲ୍ କଲେକ୍ଟର ଆର ମାଲକାନଗିରି କଲେକ୍ଟର ଏନକ୍ୱାରି କରିବା ଦରକାର। ସିଧାସଳଖ ଭାବରେ କହିବାକୁ ଗଲେ ମାଲକାନଗିରି ଜିଲ୍ଲାରେ ଯେତୋଟି ବ୍ଲକ୍ ଅଛି, 7ଟି ବ୍ଲକ୍ରେ ଯେଉଁ ଯେଉଁ କାମ ବାହାରୁଛି, ଠିକ୍ ଅଛି କାମ ବାହାରୁଛି, ଉନ୍ନତିମୂଳକ କାମଗୁଡ଼ିକ କରାଯାଉଛି, କିନ୍ତୁ ଏଇ କାମଗୁଡ଼ିକ ହାତଗଣତି କଣ୍ଟ୍ରାକ୍ଟର ହିଁ ପାଉଛନ୍ତି, ଯେଉଁମାନେ କି ଆଖି ଦୃଷ୍ଟିଆ ପ୍ରଶାସନ ଆଢୁଆଳରେ ରହିକି ଯେଉଁମାନେ କାମ କରୁଛନ୍ତି। ଅର୍ଥ ପ୍ରଶାସନ ଏବଂ କଣ୍ଟ୍ରାକ୍ଟରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏ କାର୍ଯ୍ୟଗୁଡ଼ିକ। ତେଣୁ ଏହା କେତେ ଦୂର ଠିକ୍ ପ୍ରଶାସନକୁ ଚିନ୍ତା କରିବା ଦରକାର। ତେବେ ଏଠାରେ ବଡ଼ ପ୍ରଶ୍ନ, କେଉଁ ଉଦ୍ଦେଶ୍ୟରେ ଏହି ଚିଠା ଭାଇରାଲ ହେଲା ଆଉ କାହିଁକି କରାଯାଇଥିଲା? ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।